ଅତିଙ୍ଗ ନାଗପତ୍ରଦେବୀ ଏବଂ ଶକ୍ତିପୀଠ ଏବଂ ଏଠି ଗୟାସରରେ ବି ନାଗପତ୍ରା ତେଣୁ କରିବେ ଗୟା କ୍ଷେତ୍ର। हेलो हाय नमस्कार जय जगन्नाथ वेलकम टू माय यूट्यूब चैनल स्माइली बारिश ब्लॉग। तो आशा करछि आपण माने बहुत खुशी रे थिबे और भलो रे थिबे। जाजपुर जिला जहाँ को नहीं गर्व करे आम जहाँ को नहीं कि परिचित तो आम से ही जगह को एबे जीवु तो मुझे पहुँच कि देखा आम कौ जगह को जाऊँ। अभी तार मोर बाहर की पलि आसचु आज तार बर्थडे अच्छी तो एबे आम जीवु गोटे जगह को तो आम से पहुँच कि आपण मानक देखा आम कौट की जाऊँ। तेबे फ्रेंड आपण मैं देखिपे आम बाहर की आसी सारछु तो एबे आम पालदा रोड रे ही जाऊ तो आशा करछि आपण माने जानी पार्थबे आम केउठी की जाऊ छु। तो आसिलु गुपचुप खाया पई मामा री आगरे पड़ेलेनी तो आसा देखिया तो मैं अड्डा में भी गुपचुप खाया पई चली। आपण जदि जाजपुर रो हेतिबे तहाले आपण निहाती जानी थिबे कि एटा रामबागर फेमस गुपचुप एटा खास करी एटा तो मोर सबुठार फेवरेट। तबे तो लाज से का कथा भाभी की एठी पूरा खाई चाल जति दी जों जांक खाई नखा नाला ता आगे आगे खाई। ओ माय गॉड श्योर श्योर एबे आमे माँ बिरजा मंदिर को ही जाऊ। तो तेरे फ्रेंड्स माँ बिरजा मंदिर जाजपुर जिले में ही अवस्थित तो तेज आपण मैंने गूगल मैप प्रेफर करके ही आसी पारे रास्ता किसी असुविधा हेनी तो तेरे फ्रेंड्स फाइनाली आम पहुँची सारे जाजपुर टाउन लिखाई गरियापुर को लेफ्ट साइड 500 मीटर जबारे अच्छी तापरे आमे आम डेस्टिनेशन में जाकि पहुंची जीबा। तो एबे आमे माँ को मंदिर पाखापाखी रे ही पहुंची सारी आसिकी फाइनाली आसिक पहुँची गलु आम बिरजा मंदिर में। तो कौली आप जो प्लेस है बिरजा मंदिर तो चलो तो भितर को जाऊँ माँ का दर्शन करूँ। एवं बहुत दिन पर आज माँ का दर्शन पाई आसीचु जब मुझे जाजपुर तो मुँह को लेकिन बहुत गर्व कर एठारे मंदिर भितर भिडियो करने को अनुमति ना तथा तो मुझे चेष्टा करी आपण मानक सबकि देखापी। तो आम आसिक मंदिर प्रांगण में पहुँची सारी तो ये जीव माँ को दर्शन करसबू। तो आम तीन जन एवं आसिक ठाकुर प्रांगण में पहुँची सारी तो ठाकुर दर्शन भी कर सारू तो ये मुझे बुले कि देखी चारिपाखे सब कौन कौन सब अच्छी एवं मुझे मंदिर चतुर्पार्श्वर देवादेवी को देखी ये मंदिर विषय में डिटेल्स दबू और जहाँ भी रहस्य रही मंदिर विषय आपण मानक डिटेल्स दबा को चेष्टा करूँ आम। तो भिडटी को शेष पर्यटन तो देखु जदि भिडटी पसंद आस लाइक जरूर करेंगे। बजरंग बाली दर्शन भी होगा ए माँ होती जाजपुर जिलार परिचयदात्री एवं समग्र जाजपुरवासी अधिष्ठात्री देवी। माँ का ना अनुसार जाजपुर ना है बिरजा क्षेत्र शक्तिपीठ से सात देवी भाव माँ बिरजा समग्र विश्व में परिचित एवं माँ का वेशभूषा समग्र विश्व में निरा एवं आम प्रांगण में ही बुलुचु तो आपण मानक देखु कौन कौन अच्छी प्रांगण में अन्य देवादेवी संपूर्ण शरीर देखा मिलता है किंतु माँ केवल मुख दर्शन कर श्रद्धा। एठारे श्रद्धालु आसी अन्न प्रसाद सेवन करिपारिबे।
ମନ୍ଦିରର ଉଚ୍ଚତା 35 ଫୁଟ ଥିବା ବେଳେ ଏହାର କ୍ଷେତ୍ରଫଳ 300 ବର୍ଗ ଫୁଟ। ଯେପରି ପୁରୁଷ ବିନା ନାରୀ ମଧ୍ୟ ଅଧା, ସେହିପରି ଶିବଙ୍କ ବିନା ସତୀ ମଧ୍ୟ ଅଧା। ତ ଏହିଭଳି ଛୋଟ ବଡ଼ ଶିବଲିଙ୍ଗ ମନ୍ଦିର ପ୍ରାଙ୍ଗଣରେ ସ୍ଥାପିତ କରାଯାଇଅଛି। ଦୁଇ ଜଣ ପଳେଇ ଆସିଲେ ଫଟୋ ଉଠିବାକୁ ଆଉ ରିଲ୍ସ କରିବାକୁ ଏଠି ବସିକି। ଏଠାରେ ମଧ୍ୟ ଶିବଲିଙ୍ଗ ସ୍ଥାପିତ ହୋଇଛନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଗଛଲତା ଛୋଟ ବଡ଼ ମନ୍ଦିର ମାଆଙ୍କ ମନ୍ଦିରର ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି। ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ମାଆ ବିରଜାଙ୍କ ସହିତ ଭୈରବ ମଧ୍ୟ ଉତ୍ପତ୍ତି ହୋଇଥିଲେ। ଏହି ଭୈରବ ବ୍ରହ୍ମାଙ୍କର ଐଶାନ୍ୟ କୋଣରୁ ସୃଷ୍ଟି ହୋଇଥିବାରୁ ଐଶାନ୍ୟ ସ୍ୱର ଭାବେ ନାମିତ କରାଯାଏ। ଏବେ ଆମେ ଆସିଲୁ ଟିକା ଲଗାଇବା ପାଇଁ। ମାଆଙ୍କ ବେଢ଼ାରେ ଏକ କଳ୍ପବୃକ୍ଷ ରହିଛି। ଏହି କଳ୍ପବୃକ୍ଷରେ ମାନସିକ ରଖି ଡୋରି ବାନ୍ଧିଲେ ମାନସିକ ନିଶ୍ଚୟ ପୂରଣ ହୋଇଥାଏ ବୋଲି ଲେଖା ଅଛି। ଚାରିପାଖରେ ଥିବା ମଣ୍ଡପକୁ ଦୋଳ ମଣ୍ଡପ କୁହାଯାଏ। ଦୋଳ ପୂର୍ଣ୍ଣିମା ଦିନ ଏହି ମଣ୍ଡପରେ ବସି ପାଞ୍ଜି ପାଠନ କରାଯାଏ, ତାପରେ ବିରଜା ପାଞ୍ଜି ଭାବେ ସ୍ୱୀକୃତି ପାଇଥାଏ। ଏଠାରେ ବାବା ବୈଦ୍ୟନାଥ ପୂଜା ପାଉଛନ୍ତି। ଦକ୍ଷ ରାଜାଙ୍କ ଯଜ୍ଞରେ ମା ସତୀ ଆତ୍ମାହୁତି ଦେବା ପରେ ମହାଦେବ ସତୀଙ୍କୁ ଧରି ତାଣ୍ଡବ ନୃତ୍ୟ କରିଥିଲେ। ସୃଷ୍ଟିକୁ ଉଦ୍ଧାର କରିବା ପାଇଁ ଶ୍ରୀବିଷ୍ଣୁ ନିଜର ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ସତୀଙ୍କ ନାଭିମଣ୍ଡଳ ଆସି ବିରଜା କ୍ଷେତ୍ରରେ ପଡ଼ିଥିଲା। ଏହାକୁ ନାଭିଗୟା ବୋଲି କୁହାଯାଏ। ଯେତେବେଳେ ପିଣ୍ଡ ପକାଇଲେ ତଳକୁ ତଳକୁ ପଳାଇଥାଏ, କେବେ ପୂରଣ ହୋଇନଥାଏ କି ଦୁର୍ଗନ୍ଧ ବି ହୋଇନଥାଏ। ଏଠାରେ ପ୍ରଭୁଙ୍କର ବିଭିନ୍ନ ଅବତାର ଦେଖା ହେଇଛି। ଏଠାରେ ମାଆଙ୍କର କାର୍ଯ୍ୟ ପାଇଁ ପାଣି ନିଆଯାଏ। ତେବେ ଏଠାରେ ଥିବା ପୂଜକଙ୍କ ଠାରୁ ଡିଟେଲ୍ସ ନେବାକୁ ଚେଷ୍ଟା କରିବୁ। ଆପଣମାନେ ଭିଡ଼ିଓଟିରେ ବନି ରୁହନ୍ତୁ। ହେଉଛି ବିରଜା କ୍ଷେତ୍ର, ଏଠି ସତୀଦେବଙ୍କ ନାଭି ପଡ଼ିଥିଲା। ସତୀଙ୍କ ନାଭି ପଡ଼ିଥିଲା, ଏ ହେଉଛି ଶକ୍ତିପୀଠ ଏବଂ ଏଠି ଗୟାସୁରରେ ବି ନାଭି ପଡ଼ିଥିଲା, ତେଣୁ କରିବେ ଗୟା କ୍ଷେତ୍ର। ଗୟା କ୍ଷେତ୍ର ତ୍ରିଗୟାରେ ପିଣ୍ଡଦାନ ଦିଆଯାଏ। ଗୟା ବିହାର ହେଉଛି ମସ୍ତକ, ପିଠାପୁର ହେଉଛି ପାଦଗୟା, ଓଡ଼ିଶା ହେଉଛି ନାଭି ଗୟା। ତ୍ରିଗୟାରେ ପିଣ୍ଡଦାନ ଦିଆଯାଏ। ଏ ତ୍ରିଗୟାର ଗୟାସୁରର ମହାତ୍ମା ବୋଇଲେ କ'ଣ, ମଣିଷ ଯେମିତି ଖାଇବୁ ହଜମ କରିବାର ଶକ୍ତି, ନାଭିର ସେଭଳି ଶକ୍ତି ଅଛି। ସେଠି ଯେତିକି ପିଣ୍ଡ ଦିଆଯାଏ ସେ ପଦାକୁ ଏବେ ବାହାରେ ସବୁ ପିଣ୍ଡ ତା ଭିତରେ ଭିତରେ ଚାଲିଛି। ସତୀଦେବୀଙ୍କ 68 ଶକ୍ତିପୀଠ ମୁଖ୍ୟ ମୁଖ୍ୟ ଅଙ୍ଗ ଯେଉଁ ଯେଉଁ ଜାଗାରେ ପଡ଼ିଥିଲା, ଏଠି ସତୀଦେବୀଙ୍କର ନାଭି ପଡ଼ିଥିଲା। ସେଥିପାଇଁ ଶକ୍ତିପୀଠ ଭାରତ ବର୍ଷରେ ଯେକୌଣସି ମଠ ମନ୍ଦିର ଅଛି, ଯେକୌଣସି ଅଛି ଦେବାଦେବୀଙ୍କ ପୀଠ, କୌଣସି ଜାଗାରେ ଦେବୀଙ୍କ ରଥ ପୋଡ଼ି ଯାଏ ନାହିଁ, କେବଳ ବିରଜାଙ୍କୁ ଛାଡ଼ି। ମା ବିରଜାଙ୍କର ମୁଖ୍ୟ ପର୍ବ ହେଲା ଦୁର୍ଗାପୂଜା, ଶରତକାଳୀନ ଦୁର୍ଗାପୂଜା। ଶରତକାଳୀନ ଦୁର୍ଗାପୂଜା ବୋଲି ମାସ ଅଛି, ଅକ୍ଟୋବର ମାସରେ ମାଙ୍କର ମୁଖ୍ୟ ପୂଜା କହିଲେ ଚଳେ। ଷୋଳଶ ଉପଚାର ପୂଜା, 16 ଦିନ ପୂଜା ହୁଏ, ଦ୍ୱିତୀୟ ଅଷ୍ଟମୀଠାରୁ ଆରମ୍ଭ ହୁଏ ଏବଂ ମହାଅଷ୍ଟମୀରେ ଶେଷ। ନବମୀ ଦିନ ରଥ ବୁଲି ସାରିଲା ପରେ ଠାକୁର ମନ୍ଦିର ଭିତରକୁ ଫେରନ୍ତି, ମାଆଙ୍କ ବିଜୟ ପ୍ରତିମା ରଥ ବୁଲି ଯାଉଛି। ଯେଉଁମାନେ ଭକ୍ତଗଣ ମନ୍ଦିର ଭିତରକୁ, ଆମର ତ ଅଛି ଅଣହିନ୍ଦୁ ପ୍ରବେଶ ନିଷେଧ, ହିନ୍ଦୁମାନେ ଛଡ଼ା ଅନ୍ୟ କୌଣସି ଜାତିର ଲୋକ ମନ୍ଦିର ଭିତରକୁ ଆସିପାରନ୍ତି। ତେଣୁକରି ଅଣହିନ୍ଦୁ ଯେଉଁମାନେ ରହିଲେ ସେମାନେ ଯେହେତୁ ନ ଆସିପାରନ୍ତି, ବିରଜା ପଦାକୁ ଗଲେ ସେମାନେ ବି ଆସି କିଛି ଲୋକ ଦର୍ଶନ ବି କରନ୍ତି ବାହାରେ ଆସି। ଯେଉଁଥିପାଇଁକି ବିରଜାଙ୍କର କେବଳ ରଥଯାତ୍ରା ଅଛି, ବିଶ୍ୱରେ ଆଉ କୌଣସି ଦେବୀ ମନ୍ଦିର ରଥଯାତ୍ରା କିଛି ନାହିଁ। ଯେଉଁଠିକି ମୁଖ୍ୟ ଦେବୀ ବୋଲି ବିରଜା କିମ୍ବା ଯେଉଁଠି ଦେବୀ ଅଛନ୍ତି, କୌଣସି ଜାଗାରେ ରଥଯାତ୍ରା ଦେବୀଙ୍କର ନାହିଁ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି କୁହାଯାଏ, 9 ଦିନ କାଳ ରଥଯାତ୍ରା। ଆଉ ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା କି କ'ଣ କିଛି? ମନ୍ଦିର କେଶରୀ ବଂଶ ଅମଳରେ ପୁନରୁଦ୍ଧାର ହେଇଥିଲା। ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ଦେବୀ ଆବିର୍ଭାବ ହୋଇଥିଲେ। ଦେବୀଙ୍କୁ ବ୍ରହ୍ମାଗିରି ଯାତା, ଦେବୀ ବ୍ରହ୍ମା ଯେତେବେଳେ ଯଜ୍ଞ କରିଥିଲେ, ଏଠି ବ୍ରହ୍ମାକୁଣ୍ଡ ବୋଲି ଅଛି, ବ୍ରହ୍ମା ଯେତେବେଳେ ଯଜ୍ଞ କରିଥିଲେ, ଯଜ୍ଞରୁ ଦେବୀ ଆବିର୍ଭାବ ହୋଇଥିଲେ। ମହିଷ ବୋଲି ଗୋଟେ ଅସୁର ଥିଲା, ଯେଉଁ ଅସୁରକୁ ବଦ୍ଧ କରିବା ପାଇଁ ଏ ଦେବୀଙ୍କର ଆବିର୍ଭାବ, ବିରଜା ଆବିର୍ଭାବ ହୋଇଥିଲା। କାଳକ୍ରମେ ଇଏ ବିନ୍ଧ୍ୟଗିରି ପର୍ବତ, ପର୍ବତ ଉପରେ ଦେବୀ ଆବିର୍ଭାବ ଅଛନ୍ତି। ସବୁଠାରୁ ଯାଜପୁର ଭିତରେ ଉଚ୍ଚତମ ଜାଗା ହେଉଛି ଇଏ, ଯେଉଁଠି ବିନ୍ଧ୍ୟଗିରି ପର୍ବତ ବୋଲି କୁହାଯାଏ।
ଏ ଜାଗାରେ ଦେବୀଙ୍କର ଆବିର୍ଭାବ କେଶରୀ ବଂଶ ଯୋଦ୍ଧା ରାଜା ରଜକେଶ୍ୱରୀ ମନ୍ଦିରକୁ ପୁନରୁଦ୍ଧାର କରିଥିଲେ ଏବଂ ମନ୍ଦିର ନିର୍ମାଣ କରିଥିଲେ। କେଶରୀ ବଂଶ ଅମଳରେ ଏ ମନ୍ଦିର ତିଆରି ହୋଇଛି। କିନ୍ତୁ ଦେବୀ ହେଉଛନ୍ତି ବହୁ ପୁରାତନ, ମହାଭାରତ ପୂର୍ବର, କାହିଁକି ନା ପଞ୍ଚପାଣ୍ଡବ ଆସିଥିଲେ ମା ବିରଜାଙ୍କୁ ଦର୍ଶନ କରି ନାଭିରେ ପିଣ୍ଡ ଦେଇ ଯାଇଥିଲେ, ତାର ପ୍ରାମାଣିକ ବି ଅଛି। ତେଣୁକରି ଇଏ ହେଉଛି ଗୟା କ୍ଷେତ୍ର ଏବଂ ଏହାକୁ ଗୟା କ୍ଷେତ୍ର ଯେହେତୁ ଏଠି ଗଦାଧର ମହାପ୍ରଭୁ ଅଛନ୍ତି, ଏ ଗଦା କ୍ଷେତ୍ର ବୋଲି କୁହାଯାଏ। ବିରଜା ଦେବୀଙ୍କ ରଥଯାତ୍ରା ହୁଏ ଏବଂ ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଅମାବାସ୍ୟା କହିଲେ ମାଙ୍କର ଜନ୍ମୋତ୍ସବ ତ୍ରିବେଣୀ ଅମାବାସ୍ୟା, ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ମା ବିରଜାଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ଗୋଟିଏ ଦିନର ପୂଜା ସେଦିନ ସେମିତି ମାଙ୍କୁ ସେଦିନ ସୁନାବେଶ କରାଯାଇ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଏଇ ଦୁଇଟି ହେଉଛି ମୁଖ୍ୟ ପର୍ବ କହିଲେ, ଆଉ ଅନ୍ୟ ତ ବହୁତ ଛୋଟ ବଡ଼ ପର୍ବ ଅଛି, କିନ୍ତୁ ମୁଖ୍ୟ ପର୍ବ ଏଇ ଦୁଇଟି, ଗୋଟିଏ ହେଉଛି ଦୁର୍ଗା ପୂଜା, ଗୋଟେ ହେଲା ମାଙ୍କର ଜନ୍ମୋତ୍ସବ, ଏମିତି ବଡ଼ ପର୍ବ ପାଳନ କରାଯାଏ। ଆମ ପାଖରେ ଯେହେତୁ ସମୟ ନଥିଲା ତ ମୁଁ ଆପଣମାନଙ୍କୁ ମନ୍ଦିରରେ ବହୁତ କିଛି ଜିନିଷ ଥିଲା ଯେଉଁଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି କି ଦେଖାଇ ପାରିନି, ତ ମୁଁ ସେସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖାଇବି। ଯେହେତୁ ଆଜି କବିତାର ବାର୍ଥଡେ ଅଛି ତ ଆମେମାନେ ମାଆଙ୍କ ଦର୍ଶନ ସାରିକି ଏବେ ଯାଉଛୁ କେକ୍ ସପ୍, ତ ତା'ର କେକ୍ କଟିଂ ପାଇଁ, ତ ଆମେ ସେଠି ଯାଇକି ପହଞ୍ଚିକି ଦେଖାଇବି ଆମେ କେଉଁ କେକ୍ ଆଣୁଛୁ ଆଉ ତା ବାର୍ଥଡେ ସେଲିବ୍ରେଟ୍ କରିବୁ ସେଠି। ତ ଆସିଲୁ କେକ୍ ନେବା ପାଇଁ କବିତାର, ଗୋଟେ ଛୁଆଟେ ଖରାରେ ବୁଲି ବୁଲିକି ଆସିକି ବସିକି ଫ୍ରୁଟି ପିଉଛି, ଚେୟାର୍ସ ଅପ୍ କଲେ ଚାଲିଲୁ ରାମ ମନ୍ଦିର ତ ଖାଇବା ପାଇଁ, ତ ଆସି ପହଞ୍ଚିବି ସାରି ରାମ ମନ୍ଦିରରେ, ଚାଲନ୍ତୁ ପ୍ରସାଦ ଖାଇବୁ। ଏଠି ବି ଶବଦେହ କରାଯାଏ ସେଠି ଅଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।